ଶୀତୁଆ ସକାଳର ରୂପେଲି ଭରା କାକର ସବୁଜିମା ପରେ ବସି ଭିଜାଉଛି ଶରୀର। ଶିହରଣ ହୋଇ ଉଠେ ରଙ୍ଗଭରା ବନାନୀ କୋମଳତା ଭରା ଶ୍ଵେତ ଭାରି ଅଭିମାନିନୀ। ଅନାଇ ବସିଛି କ୍ଷେତ ସୁରୁଜର ଚିକ୍ମିକ୍ କିରଣ ଅନାଇ ବସିଛି କ୍ଷେତ ସୁରୁଜର ଚିକ୍ମିକ୍ କିରଣ ସୁରୁଜ ଉଇଁଲେ ସତେ ଦେହେ ଆସେ ପ୍ରାଣ। ହଳଦୀ ରଙ୍ଗର ପାଟ ପିନ୍ଧି ସେ ବସିଛି ହଳଦୀ ରଙ୍ଗର ପାଟ ପିନ୍ଧି ସେ ବସିଛି କିରଣ ପଡ଼ିଲେ ଦେହେ ଲାଜେ ନଇଁ ଯାଉଛି। ସୁନେଲି ସୁନେଲି ଦିଶେ ସାରା ସବୁଜିମା ସୁନେଲି ସୁନେଲି ଦିଶେ ସାରା ସବୁଜିମା ସୁରୁଜ ଆନନ୍ଦ ନିଏ ଦେଇ ତାର ଚୁମା। ନୀଳ ଆକାଶରେ ସେତ ହସେ ଖିଲି ଖିଲି ନୀଳ ଆକାଶରେ ସେତ ହସେ ଖିଲି ଖିଲି କିରଣ ଧରାରେ ପଡ଼ି ଦିଶେ ଝିଲିମିଲି। ପକ୍ଷୀମାନେ ଆକାଶରେ ଉଡ଼ନ୍ତି ଖୁସିରେ ବୃକ୍ଷଗଣ ଝଟକନ୍ତି ଏଧରା ପୃଷ୍ଠରେ। ଚଳନ୍ତି ମାନବ ଜାତି ଏଧରା ଧାମରେ ଯେବେ କାଉ ଆସି ରାବି ଦିଏ ଘର ଅଗଣାରେ। ଶୀତୁଆ ସକାଳର କୁହୁଡ଼ିର ଆବରଣ ସତେକି ଚାଦର ପିନ୍ଧି ଓହ୍ଲାଇ ଆସିଛି ନେଇ ବୁନ୍ଦା ବୁନ୍ଦା ଶ୍ରାବଣ। ରୂପେଲି କାକର ଭିଜା ସୁନେଲିର କିରଣ ମହୁମାଛି ମତୁଆଲା ଏ ଫୁଲରୁ ସେ ଫୁଲକୁ ନାହିଁ ତାର ବାରଣ। ସୁନ୍ଦର ସୁସଜ୍ଜିତ ସବୁଜ ଏ ବନାନୀ ନାଚିଯାଏ ଝୁମିଯାଏ ସତେକି ସବୁଜ ରଙ୍ଗର ଲୁଗା ପିନ୍ଧି ଉଡ଼ାଉଛି କାନି। ଉଡ଼ାଉଛି କାନି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ସବୁଜ ବନାନୀ ଭରା ସୁନେଲି ରଙ୍ଗର ଧାନର କ୍ଷେତ ଭରା ପରିବେଶ ଆପଣଙ୍କୁ ଯଦି ଭଲ ଲାଗିବ ଏ କବିତା ଭଲ ଲାଗିବ ନିଶ୍ଚୟ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।